ସାର୍ କେତେବେଳେ ଗୋଟେ ପେସେଣ୍ଟକୁ ଆପଣ କହିବେ ଯେ ଇଏ କ୍ରିଟିକାଲ ଷ୍ଟେଜ୍, କାହିଁକି ନା ଆମେ କ୍ୟାନ୍ସର କଥା ଯେତେବେଳେ ଆସେ ଡର ଆସେ ସମସ୍ତଙ୍କୁ ଏବଂ ଜାଣିଛନ୍ତି କ୍ୟାନ୍ସର ଗୋଟେ ମାରାତ୍ମକ ବୋଲି, ତ ଜଣେ କେତେବେଳେ ଆପଣ ତାକୁ କହିବେ ଯେ ରିସ୍କ ଫ୍ୟାକ୍ଟର ଅଛି ଆଣ୍ଡ କ୍ରିଟିକାଲ ଷ୍ଟେଜ୍ରେ ଜଣେ ଅଛି, କେତେବେଳେ ଲେଟ୍ ଆସିଲେ ଜଣେ ପେସେଣ୍ଟ? ଓକେ, ସୋ ବେସିକାଲି ଦେଖନ୍ତୁ, ଆମର ଯଦି ଆପଣ ଷ୍ଟେଜ୍ ହିସାବରେ ଦେଖିବେ, ଆଇଦର ଆପଣ 1, 2, 3, 4 ହିସାବରେ କହିପାରିବେ, ନହେଲେ କ୍ଲିନିକାଲି କହିଲେ ଆପଣ କହିବେ ଯେ ଡିଜିଜ୍ଟା ଲୋକାଲାଇଜ୍ଡ ଅଛି କିମ୍ବା ଲୋକାଲ ଏରିଆରେ ଅଛି କିମ୍ବା ମେଟାଷ୍ଟାଟିକ୍ ଅଛି। ମେଟାଷ୍ଟାଟିକ୍ ମାନେ ଚାରିଆଡ଼େ ବ୍ୟାପିକ ଅଛି। ତ ଲୋକାଲ ଡିଜିଜ୍ ଯଦି ଅଛି ତାହେଲେ ସର୍ଜରୀ କରିକି ଟ୍ରିଟମେଣ୍ଟ କରିବା, ଆଉ ସେଇଟା ହେଉଛି ସବୁଠୁ ବେଷ୍ଟ ଉପାୟ ପେସେଣ୍ଟକୁ ଟ୍ରିଟ୍ କରିବାର। ଲୋକାଲାଇଜ୍ ଡିଜିଜ୍ରେ ଆପଣ ପ୍ରଥମେ ସର୍ଜରୀ କରନ୍ତୁ, ଆଉ ତାପରେ ଆପଣ କେମୋଥେରାପି ଦିଅନ୍ତୁ। ତାକୁ ଆମେ ଏତେ, ଯଦିଓ ତା'ର ମାରାତ୍ମକତା ଅଛି, କିନ୍ତୁ ଆଡ଼ଭାନ୍ସ ଡିଜିଜ୍ରେ ଆମେ ତାକୁ କହୁଛୁ, ମାନେ ଷ୍ଟେଜ୍ 4 ଡିଜିଜ୍ରେ ଯେତେବେଳେ ରୋଗ କୋଲନ୍ ଆଉ ରେକ୍ଟମ୍ରୁ ବାହାରକୁ ସ୍ପ୍ରେଡ୍ କରିକି ଆଇଦର ଲିଭର୍କୁ, ନହେଲେ ଲଙ୍ଗ୍କୁ, ନହେଲେ ବୋନ୍କୁ, ଆଉ ନହେଲେ ପେଟର ଅନ୍ୟ ଅର୍ଗାନ୍କୁ ଯେତେବେଳେ ସ୍ପ୍ରେଡ୍ କରିଯାଉଛି, ଆମେ ସେତେବେଳେ ହିଁ କହୁଛୁ କି ଇଏ ବର୍ତ୍ତମାନ ଗୋଟେ କ୍ରିଟିକାଲ ଷ୍ଟେଜ୍ରେ ଅଛି। ଆଉ ବେଳେବେଳେ ଏମିତି ହୁଏ କି ଛାତିରେ ବି ପାଣି ଜମିଯାଏ, ନିଶ୍ୱାସ ନେବାରେ କଷ୍ଟ ହୁଏ, ଲିଭର୍କୁ ଆଫେକ୍ଟ କରେ, ଆଉ ଲିଭର୍ ଆଫେକ୍ଟ କରିକି ଜଣ୍ଡିସ୍ ହୁଏ, ପେଟରେ ପାଣି ଜମିଯାଏ। ଏଗୁଡ଼ା ହେଉଛି ସବୁଠୁ କ୍ରିଟିକାଲ ସିଚୁଏସନ୍, ଯେଉଁ କଣ୍ଡିସନରେ ଆମେ ମଧ୍ୟ ପେସେଣ୍ଟମାନଙ୍କୁ ଦେଖୁ। ଅଲମୋଷ୍ଟ 5% ଏଇଭଳିଆ କ୍ରିଟିକାଲ କଣ୍ଡିସନ, ଯେହେତୁ ଆମେ ସୁପର ସ୍ପେଶାଲିଟି କ୍ଲିନିକରେ ବସୁ, ତେଣୁ 5-10% ଏଇଭଳିଆ କ୍ରିଟିକାଲ କଣ୍ଡିସନରେ ଆମେ ମଧ୍ୟ ପେସେଣ୍ଟକୁ ଦେଖୁ। ବିକଜ୍ ସେମାନେ ଅନ୍ୟଆଡ଼େ ଟ୍ରିଟମେଣ୍ଟ ହୋଇକି ଆମ ପାଖକୁ ଯେହେତୁ ଅନ୍ତିମ ପର୍ଯ୍ୟାୟରେ ଆସନ୍ତି, ତେଣୁ ଆମେ ଏଇଭଳିଆ ଆଡ଼ଭାନ୍ସ ଡିଜିଜ୍ କେସ୍ ଗୁଡ଼ାକ ବେଶୀ ମାତ୍ରାରେ ଆମେ ଦେଖୁ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।